ଆଜ୍ଞା ନଷ୍ଟ ହେଇଗଲା ପାଣିରେ ଯେଉଁ ପଡ଼ିଛି ଦେଖେଇ ଦେଉଛି ତଥାପି କିଛିଟା ନଷ୍ଟ ହେଇଛି, ନଷ୍ଟ ନାହିଁ ତଥାପି ନଷ୍ଟ ହେଇଗଲା ଗୋଟେ ଦେଖାଯାଉଥିଲା। କିନ୍ତୁ ଏପଟ ରୁଇବା ପାଇଁ ତ ଡକାଯିବ ଆପଣମାନଙ୍କୁ, ଆଉ ୟୁଟ୍ୟୁବ୍ ଫ୍ୟାମିଲି ମାନେ ତ ଆପଣମାନେ ଯେହେତୁ ଅଛନ୍ତି ତ ଆଉ ଅନ୍ୟକୁ ଡାକିବାର କ'ଣ ଦରକାର ଅଛି ନା ନାଇଁ କୁହ। ଠିକ୍ ଅଛି ଗାଇସ୍, ତ ସାଙ୍ଗମାନେ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ କେମିତି ଅଛ, ଆଶା କରୁଛି ତୁମମାନେ ବହୁତ ଭଲରେ ଥିବ। ତ ଫାଇନାଲି ଗାଇସ୍ ଛେଳିଆ ମୁଁ ସନ୍ଧ୍ୟାବେଳେ ଦେଖିପାରୁଛନ୍ତି ସେଇ ଛେଳିଆ ଯେଉଁ ଛେଳିଆ ଯାଉଛନ୍ତି ସେଇଗା ଆଣିକି ଟିକେ ଛାଡ଼ି ଦେଇଛି ମୁଁ। ଆଉ ମୁଁ ଯାଉଛି ଟିକେ ବିଲକୁ, କାହିଁକିନା ବିଲରେ ଆମର ଥଡ଼ି ପଡ଼ିଛି, ଥଡ଼ିଆ ଯଦି ଖାଇ ଦେଉଥିବେ ତ ଲସ୍ ହେଇଯିବ ନା। ତେଣୁକରି ଖାଲି ଟିକେ କିଛି ପତ୍ର ଡାଳୁଆ କାଟି କୁଟାକି ଦମ୍ପେଇ ଦିଆଯାଇଛି ହେଲା। ତ ଆମେ ଯିବାର ଦେଖିବା। ତ ସକାଳ ଥରେ ଯାଇଥିଲେ କିନ୍ତୁ ଚଢ଼େଇବା ତ ନଥିଲେ, କିନ୍ତୁ ଏଇନା ବର୍ତ୍ତମାନ ଯଦି ପଳେଇ ଆସିଥିବେ ତ ଟିକେ ଖେଦିବା ପାଇଁ ପଡ଼ିବ, ନହେଲେ ସବୁ ଖାଇଦେବେ ଆଉ ବିଲର କିଛି ରହିବ ହେଲା କି। ମୁଁ ରାସ୍ତା ପାଖକୁ ପହଞ୍ଚିଗଲି ହେଲା। ତ ଆଉ ଟିକେ ଦୂରରା ମାନେ ଆମ ବିଲଗା ଆଉ ଘର ଟିକେ ଦୂରତା ଅଛି, 1 କିଲୋମିଟର ପାଖାପାଖି ହେବ ହେଲା କି। ତ ଯିବା ଦେଖିବା ଆଉ। ତ ଗାଇସ୍ ମୁଁ ବିଲରେ ପହଞ୍ଚିଗଲି ହେଲା। ଏଇଟା ହେଉଛି ଏଇ ବିଲଟାରେ ସମୁଦାୟ ଏତିକି ପାଖାପାଖିରେ ଯେଉଁ ସ୍କୋୟାର ଟାଇପ୍ର ଅଛି ନାହିଁ ନା, ଏତିକି ଟାଇପ୍ର ପଡ଼ିଛି ହେଲା। କିନ୍ତୁ ବାହାରିଛି ଯାହା ହଉ। ତ ଏପଟେ ସବୁ ଲଗେଇଥିଲୁ, ମାନେ ଗତକାଲି ଏଇ ଡାଳୁଆ ମୁଁ ପକେଇଥିଲି ହେଲା କି, ତଥାପି ସେଭ୍ ଅଛି କିନ୍ତୁ ପକ୍ଷୀ ଗୁଡ଼ା କାହିଁ ଆସିନାହାନ୍ତି। କିନ୍ତୁ ଦେଖ ତଥାପି ବାହାରିଛି ବହୁତ ଭଲରେ, ଟିକେ ଟିକେ ବାହାରିଛି ହେଲା। ହେଲେ ବି ପକ୍ଷୀ ଗୁଡ଼ା ଖାଇ ଦେଇଛନ୍ତି। କେମିତି କହନା, ଥରେ ତ ବର୍ଷା ମାନେ ଯେଉଁଦିନ ପକେଇନୁ ତା ଆର ଦିନ ପ୍ରବଳ ବର୍ଷା ହେଇଗଲା, ଅଧେ ସେଇଟାରେ ବାସିକି ପଳେଇଲା ଅଧେ ହେଲା, ଅଧେ ଲସ୍ ହେଇଗଲା। ଆଉ ପକ୍ଷୀ ଗୁଡ଼ା କେତେଟା ଖାଇ ଦେଉଥିଲେ ବେଳେ ଏଇ ଯେଉଁ ଜାମୁ ଡାଳ ସବୁ ପକା ହେଇଥିଲା, ତ ପକେଇଥିଲୁ ଭାଇଙ୍କ ସହିତ ମିଶିକି ପକେଇଥିଲୁ। ତ କିନ୍ତୁ ବାହାରିଛି ବର୍ତ୍ତମାନ, କିନ୍ତୁ ପକ୍ଷୀ ଗୁଡ଼ା ଏତେ ନାହାନ୍ତି। କିଛି ନାହିଁ, ଇଏ ହେଉଛି ଆମ ତଳା ଗାଡ଼ିଟା। ଆଉ ଗାଇସ୍ କେମିତି ଅଛି, ଆଉ ଯଦି ବଡ଼ ହେଇଗଲା ପରେ ରୁଇବା ପାଇଁ ତ ଡକାଯିବ ଆପଣମାନଙ୍କୁ, ଆଉ ୟୁଟ୍ୟୁବ୍ ଫ୍ୟାମିଲି ମାନେ ତ ଆପଣମାନେ ଯେହେତୁ ଅଛନ୍ତି ତ ଆଉ ଅନ୍ୟକୁ ଡାକିବାର କ'ଣ ଦରକାର ଅଛି ନା ନାଇଁ କୁହ। ଠିକ୍ ଅଛି ଗାଇସ୍, ତ ବର୍ତ୍ତମାନ ଆମେ ସେପଟେ ଯିବା। ଲୋକଙ୍କର ବଡ଼ ବଡ଼ ବି ହେଇଯାଇଛି, ମାନେ ରଜ ପୂର୍ବରୁ। ଆମେ ତ ରଜ ପରେ ଲଗେଇଛୁ ହେଲା କି, ଲଗେଇଛୁ ନାହିଁ ଏଇଟା ସବୁ ବୁଣିଥିଲୁ ହେଲା। ତ କିନ୍ତୁ ଗାଇସ୍ ଆଉ ଏଇ ବିଲଟା ଦେଖ, ଏଇ ଯେଉଁ ଥଳଗା ଟିକେ ବଡ଼ ବଡ଼ ହେଇଯାଇଛି, ଏଇ ଥଳଗା ସବୁ ରଜ ପୂର୍ବରୁ ଲଗାଇଥିଲା ହେଲା କି। ଏଇ ଥଳଗାର ମାନେ ଜଣେ ଆମର କଣାସିଆର ମାହାନ୍ତ ଲୋକର ସେ ଲଗେଇଛି, କରିଛି ସବୁ ଇଏ ହେଲା କି। ତଥାପି ଇଏ ନଷ୍ଟ ହେଇଗଲା ପାଣିରେ ଯେଉଁ ପଡ଼ିଛି ଦେଖେଇ ଦେଉଛି। ତଥାପି କିଛିଟା ନଷ୍ଟ ହେଇଛି, ନଷ୍ଟ ନାହିଁ ତଥାପି ନଷ୍ଟ ହେଇଗଲା ଗୋଟେ ଦେଖାଯାଉଥିଲା। କିନ୍ତୁ ଏପଟ ଗାଈ ଆପଣ ମାଡ଼ି ଦେଇଛନ୍, ରାତିରେ ଆସିଛି ବୋଧେ, ବହୁତ ହଇରାଣ। ଆଉ କିଛି ନାହିଁ, ତ ଏତିକି ବଡ଼ ବଡ଼ ହେଇଯାଇଛି। କିନ୍ତୁ ଆମର ତ ଏତିକି ବଡ଼ ନାହିଁ, ଆମେ ପରେ ପକେଇଛୁ ଆଉ। ଠିକ୍ ଅଛି ଗାଈ, ଆଉ ଆମର ଗାଁରେ ତ ପୁରା ଚାଷ ଗାଁଟା ନା, ଆମର ଚାଷବାସ କରନ୍ତି। ଆଉ ଆପଣମାନଙ୍କର ଗାଁରେ ଚାଷବାସ କର କି ନାହିଁ କମେଣ୍ଟ ନିହାତି କରିବେ ଗାଇସ୍। ଓକେ ବାଇ, ଆଜିର ଭିଡ଼ିଓ ପାଇଁ ଏତିକି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓକେ ଗାଇସ୍।